ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ାଇବା ଦଶମ ଶ୍ରେଣୀ ବହିର ସର୍ବଂସହା ମାଟି। ଏମିତି ମୁଁ ତା ପୂର୍ବରୁ କବି ପରିଚୟ ଦେବାକୁ ଚାହୁଁଛି। ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ସାରସ୍ୱତ କୃତି ସର୍ବଂସହା ମାଟି। ମାଟି ଚିରବନ୍ଦନିଆ ଯେମିତି କୁହାଯାଏ, ସେଇ ମାଟି ମା ହେଉଛି ଆମର ଜନନୀ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ମୋ ପ୍ରିୟ ଜନମ ଭୂଇଁ। ତୁମେ ବର୍ଣ୍ଣବୋଧରେ ପଢ଼ିଥିବ, ମଧୁସୂଦନ ରାଓଙ୍କର ଯୋଉ ବର୍ଣ୍ଣବୋଧ ଉତ୍କଳର ଗୃହେ ଗୃହେ ସୁପରିଚିତ, ସେଇ ବର୍ଣ୍ଣବୋଧ। ସେଇ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ଆମର କେନ୍ଦ୍ରାପଡ଼ା ଜିଲ୍ଲାନ୍ତର୍ଗତ ନାଟରା ଗ୍ରାମରେ 1829 ଖ୍ରୀଷ୍ଟାବ୍ଦରେ ପିତା ନିମାଇଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ମରୀଚିକା, ବିହାୟସୀ, ସ୍ୱପ୍ନଦୀପ, ଯାହାକୁ ଯେ ପ୍ରଭୃତି ତାଙ୍କ ସାରସ୍ୱତ କୃତିର ଅନ୍ୟତମ ସୃଷ୍ଟି ସମ୍ଭାର। ମୁଁ କହିବାକୁ ଚାହୁଁଛି, ସେଇ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବଂସହା ମାଟି, ମାଟି ପାଣି ପବନ କାବ୍ୟର କିୟଦଂଶ ଉକ୍ତ କବିତାରେ ସର୍ବଂସହା ମାଟି ମାହାର ମହନୀୟତା ବିଷୟରେ ବର୍ଣ୍ଣିତ ହୋଇଛି। ତାହେଲେ ବିଷୟଟି ଏମିତି ମୁଁ କହିବାକୁ ଚାହୁଁଛି, ସେଇ ସରବସହଣୀ ମାଟି, ତର ମିଠା ପାଣି, ତା ଧୀର ପବନ, ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି, ତା ଗଛଲ ତାର ଫଳ, ସବୁଜ ଘାସର କଅଁଳ ବିଛଣା ଦିଏ କିଆ ରାମ ମତେ। ମା ପରି ମୋର ଅଳି ଦର ଦଳି କେତେ ନ ସହିଛୁ ସତେ, କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ସରଗ ଡାକିଲେ ସରଗ ଡାକିଲେ ମନ ବଳେ ନାହିଁ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାର ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋ ପାଖେ, ମା ବୋଲି ଯାଉ ଭୁଲି। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଆଉ ଏକ ସ୍ୱର ପକେଇବା। ଅମାପ ଧରି ଦେ ଟିକେ ମତେ, ନିଦା ହେଉ ମୋର ଛାତି। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ, କରିଦେ ତୋ ପରି ଟାଣ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷିତାର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ତାତି ପାଉ ସିପାହୀ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତୋର ପାଦ ଧୂଳି ମୁଣ୍ଡ ହୋଇ ବଳି ରଖିବି ତୋହର ନାଁ। ଚେତନା ଗରଭା ମାଟି କେଉଁଠି ହଜିଛି, ଖୋଜିଦେ ମୋର ଚେତନାର ଚାବି କାଠି। ଦିନେ ମହାମୁଦ୍ଗରରେ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଥିଲେ, "ଲକ୍ଷ୍ମଣ, ସ୍ୱର୍ଣ୍ଣମୟୀ ଲଙ୍କା ମେ ନ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।" ହେ ଲକ୍ଷ୍ମଣ, ମୋତେ ସ୍ୱର୍ଣ୍ଣମୟୀ ଲଙ୍କା ରୁଚୁ ନାହିଁ, ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ। ନମସ୍କାର। ତାହେଲେ ବିଷୟ ବୁଝାଇବାକୁ ଚାହୁଁଛି ୟୁଟ୍ୟୁବ୍ ଦର୍ଶକମାନଙ୍କୁ ମୁଁ ନିବେଦନ କରୁଛି, ନିଶ୍ଚିତ ଭାବରେ ଏମିତି ମୋର ପଢ଼ା ଚାଲିଛି। ଭୁଲ ଭଟକା ରହିଯାଉଥିବ, ଗୋଟେ ଗୋଟେ ଶବ୍ଦ ଅସ୍ପଷ୍ଟ ହେଇଯାଉଥିବ, କ୍ଷମା ଦେବେ। ତାହେଲେ ସେଇ ମାଟି ମା ହେଉଛି କ'ଣ ପିଲାମାନେ? ସର୍ବଂସହା। ସେଥିପାଇଁ ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି, ସରବ ସହଣୀ ମାଟି, ତାର ମିଠା ପାଣି, ଧୀର ପବନ ଦେହରେ ବଳ ଦିଏ, ଆଉ ତା ଗଛ ଲତାର ଫଳ ଆମକୁ ତୃପ୍ତି ଦିଏ ଆଉ ଶକ୍ତି ଦିଏ। ସବୁଜ ଘାସର କଅଁଳ ବିଛଣା ଆମକୁ ଆରାମ ଦିଏ। ତାହେଲେ କାହାକୁ କଅଁଳ ବିଛଣା ସହିତ କୁହାଯାଇଛି? ସବୁଜ ଘାସକୁ। ମାଟି ମା ତାର ସବୁଜ ଘାସ ଆମକୁ ଦେଇଛି, ସେ ହେଉଛି ଆମ ପାଇଁ କଅଁଳ ବିଛଣା ସଦୃଶ। ଆମ ଆଖିରେ ଯାହା ବିଲବାଡ଼ି, ପାର ପର୍ବତ, କବିଙ୍କ ଆଖିରେ ତାହା ନନ୍ଦନକାନନ। କବିଏ ସତ ମିଛ କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି। Poet is the spontaneous overflow of expression which are formed in tranquility. ମା ପରି ଅଳି ଅରଦଳି ଏଇ ମାଟି ମା ସହୁଛି। ଯେମିତି କୁହାଯାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ। ସେଇ ମାଟି ଆମ ପାଇଁ ମା। ଦେହ ଦୁଃଖ ପାଇଁ ସେ ଆମ ପାଇଁ ଚେର ମୂଳି ଗଛ ଲତା ସବୁ ଭରି ଦେଇଛି, ଆଉ ମନ ସୁଖ ପାଇଁ ନଈ ସମୁଦ୍ରରେ ହସ କଥା ଭରି ଦେଇଛି। ତା ବଣ ପକ୍ଷୀର ଡାକ କାକଳି ଆଖିକି ଭୁଲାଏ, ବୁକୁକୁ ଫୁଲାଏ। ଏପରିକି ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ଛାଡ଼ିବାକୁ ତୋର କାଖ। ଏପରିକି ସରଗ ଡାକିଲେ ମଧ୍ୟ ଇଚ୍ଛା ହୁଏ। ସେଇ ମାଟି ମା ଆମ ପାଇଁ ସ୍ୱର୍ଗ ସୁଖ ଆଣି ଦେଇଥାଏ। କବି ଅନୁଭବ କରୁଛନ୍ତି, ଜନ୍ମ କାଳରୁ ସେ କେତେ ଆଘାତ ଦେଇଛନ୍ତି, କିନ୍ତୁ ମାଟି ମା କ'ଣ କରୁଛି? କ'ଣ କରୁଛି ମାଟି ମା? ନିଜର ଛୁଆ ବୋଲି ଭାବି ଶେଷରେ ଆମର ସବୁ ଦୁଃଖକୁ ଦୋଷକୁ ସହି ଯାଉଛି। ଯେତେ ରାଗ ରୋଷ କରେ ତୋହ ପାଖେ, ମା ବୋଲି ଯାଉ ଭୁଲି। ଆମେ ଯେତେ ରାଗ ରୋଷ କଲେ ମଧ୍ୟ ମା ବୋଲି ସେ ଭୁଲି ଯାଇ ଆମକୁ କ୍ଷମା କରୁଛି। କବି ମଧ୍ୟ କହୁଛନ୍ତି ଯେ କେତେ ତପସ୍ୟା କରି ସେ ତାଙ୍କର ଦେଶ ବୁଲି ଆସିଛନ୍ତି, କିନ୍ତୁ ମାଟି ମା ସର୍ବଂସହା। ତାର ଗୁଣ ହେଉଛି ଧୈର୍ଯ୍ୟ। ଯେମିତି କୁହାଯାଏ, ପୃଥିବୀ ସମସ୍ତେ ସହନଶୀଳା, ଅସୀମ କରୁଣା ବତୀ। ନୟନେ ତାର ବେଦନା ଲେଖଇ। ଶତ ଯୁଗର ବେଦନା ଲେଖା ହୁଏ ସେଇ ମାଟି ମା ପୃଥିବୀ ଭଳି ସର୍ବଂସ। ପିଲାମାନେ, ବୁଝିପାରୁଛ ତ? ତାପରେ ମାଟି ମା ପରି ଅମାପ ଧୈର୍ଯ୍ୟର ଅଧିକାର ହେବା ପାଇଁ କବି ଆହ୍ୱାନ ଜଣାଇଛନ୍ତି। ନିଜେ ଦୁଃଖ ସହି ଏ ଜଗତ ପାଇଁ ଦିନ ରାତି ଲାଗି ପଡ଼ିବାକୁ କବି କହିଛନ୍ତି। ମାଟି ମାର ଶରୀର ସିନା ପାହାଡ଼ ପଥର, କିନ୍ତୁ ତା ମନ କଅଁଳ ପତ୍ର ପରି। ସବୁ ପ୍ରକାର ଦୁଃଖ ଦଡ଼ମଡ଼ି ସହିବାକୁ ଏବଂ ତାପରି ଟାଣ କରିବାକୁ କବି କହିଛନ୍ତି। ଶେଷରେ କବି ଚାହୁଁଛନ୍ତି ପରାଧୀନ ଭାରତର ମୁକ୍ତି। ସେଥିପାଇଁ କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ମାଟି ମାର ମୁକତିରେ କବିଙ୍କର ମୁକ୍ତି, ତାର ହସରେ କବିଙ୍କର ହସ। ତାଙ୍କର ଅନ୍ତର ଆଦେଶରେ ଚଳିବାକୁ କବି ଚାହୁଁଛନ୍ତି ଏବଂ ମାଟି ମାର ମହାଯଶ ରଖିବାକୁ ଚାହୁଁଛନ୍ତି। ସେ ଦିନ ବେଶୀ ଦିନ ନୁହେଁ, ସେ ସମୟ ଆଉ ବେଶୀ ନୁହେଁ, ପାହିଲାଣି ରାତି ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଏଠି ତ ଭାରତ ମା କଥା କହିଛି ନା। ସେ ଚିର ଦୁଃଖର, ସେ ଗ୍ଲାନିର ପାହାନ୍ତି ଅନ୍ଧାର ବର୍ତ୍ତମାନ ପାହି ଆସୁଛି। କବି ଏକ ନୂଆ ସ୍ୱପ୍ନର ବା ନୂଆ ସ୍ୱପ୍ନରେ ବିଭୋର ହେଇଯାଉଛନ୍ତି। ସେ ହେଉଛି ସ୍ୱାଧୀନତାର ସ୍ୱପ୍ନ। ତାର ଜୟଗାନ ଗାଇ ସେ ନିଶ୍ଚିତ ଭାବରେ ଯଶ ଅର୍ଜନ କରିବେ। ସେଇ ପୁଣ୍ୟଭୂମି, ଦେବଭୂମି, ବୀରଭୂମି ଭାରତ। ଯାହା ନାହିଁ ଭାରତେ, ତାହା ନାହିଁ ମରତେ। ଯାହା ଭାରତରେ ନାହିଁ, ତାହା ସମଗ୍ର ମର୍ତ୍ତ୍ୟ ମଣ୍ଡଳରେ ନାହିଁ। ସେଇ ଭାରତ ମାତା ତାଙ୍କର ମା ଏବଂ ସେଇ ଭାରତ ମାତାର ପାଦ ଧୂଳିକୁ ମୁଣ୍ଡରେ ବୋଳି ନିଶ୍ଚିତ ଭାବରେ ତାର ନାଁ ରଖିବେ। ଏବଂ ସେଇ ମାଟି ହେଉଛି ଆମ ପାଇଁ ଚେତନା ଗର୍ଭା ମାଟି। କେଉଁଠି ତାର ଚେତନାର ଚାବିକାଠି ହଜି ଯାଇଛି, କବି ସେଇ ଚେତନାର ଚାବି କୋଠି କାଠି ଖୋଜିବା ପାଇଁ ବ୍ୟାକୁଳ। ତାହେଲେ ଏଇ ହେଉଛି ମାଟି ମାର ସାର କଥା। ତେଣୁ ସର୍ବଂସହା ମାଟି ମାର ମହନୀୟତା ବିଷୟରେ କବିଙ୍କର ଉପସ୍ଥାପନା ବେଶ ମନୋଜ୍ଞ। ନମସ୍କାର, ରହୁଛି। ପରବର୍ତ୍ତୀ ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ବଖାଣିବି। କଣ ଏଇଟା ଧରିକି ସକାଳୁ।